किन्नर माने समाज रो मुख्य स्रोत रे शामिल होई पारले तो राज्य रो सामाजिक चित्र रे किछिटा परिवर्तन आसीबो एबले मनोवृत्ति नै कटक महानगर निगम कर्तृपक्ष किन्नर मानकु एक विशेष दायित्व देछि कटक मतगजपुर छरे निर्मित स्लज कंपोस्ट प्लांट रो परिचालना दायित्व किन्नर गोष्ठी को हाथ रे दायित्व मिलिबा दिनठारु निष्ठार सहित कार्य करूछंती ए किन्नर माने पायखाना टांकी मैलाकु एणेतेणे पकाइबा एक दण्डनीय अपराध पायखाना टांकी मैलारु किपरि उत्कृष्ट मानर कंपोस्ट बनै हेबो सेथिपाई कटक मतगजपुरठारे निर्माण होइछि स्लज कंपोस्ट प्लांट एवं एहार रक्षणाबेक्षण एवं परिचालना दायित्व नैछन्ति किन्नर गोष्ठी एठारे 12 जन किन्नर नियोजित होइछन्ति एठारे एमाने कंपोस्ट प्रस्तुत करिबा सहित प्लांट परिसरले थिबा बगीचार रक्षणाबेक्षण दायित्व मध्य निज हातकु नैछन्ति 10 12 जन किन्नर एठी हमर काम करछन्ति आ जेहेतु हमर कोविड कटकणा रहिला हमर मार्च रे हमर ट्रेनिंग चलथला जेतले कोविड हेला मैडम निजे हम समस्तनकु कहिले नै जेहेतु कोविड अछि आपण माने सब बन्द रहन्तु तापर कोविड परे हमर एमओयू साइन हेतला जून रे आउ तापर हमर जुलाई 1 रे हमर किछ पिला आसिक समस्त हम जॉइन करलु काम करबा पूर्व त लोक बहुत किछ कहउतले आ बहुत किछ असुविधा सम्मुखीन हबा पड़े से हमर जेहेतु गवर्नमेंट तरफ जिनस मिलती बहुत आम खुशी लगुच आ लोक मानक जो व्यवहार टे अलग प्रकार चेंज होती कि आमको खुशी लगुच कि सब कम कर बहुत मानते सन्तुष्ट लगुच 2017 ମସିହାରେ କଟକରେ ସ୍ଲଜ୍ କମ୍ପୋଷ୍ଟ ପ୍ଲାଣ୍ଟର ପରିକଳ୍ପନା ହୋଇଥିଲା ଲକ୍ଷ୍ୟ ଥିଲା ପାଇଖାନା ମଇଳାରୁ କିଭଳି କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରିବ କିନ୍ତୁ ଏଭଳି ଏକ ପ୍ଲାଣ୍ଟର ପରିଚାଳନା ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଆଗକୁ ଆସିନଥିଲେ ସେତିକିବେଳେ ମିଶନ ଶକ୍ତି ପ୍ରୋଗ୍ରାମ ଏବଂ କିନ୍ନର ସ୍ୱାବଲମ୍ବନର କଥା ସାମ୍ନାକୁ ଆସିଲା ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଥିଲେ କଟକର ଏହି କିନ୍ନର ଗୋଷ୍ଠୀ ଆଉ ସ୍ଲଜ୍ କମ୍ପୋଷ୍ଟ ପ୍ଲାଣ୍ଟର ଦାୟିତ୍ୱ ନେଇଥିଲେ ଏବଂ ଆଗକୁ ଏଭଳି ବିଭିନ୍ନ ସରକାରୀ ପ୍ରକଳ୍ପରେ ସେମାନଙ୍କୁ ନିଯୁକ୍ତି ମିଳିଲେ କିନ୍ନର ମାନେ ରାସ୍ତାକୁ ଓହ୍ଲାଇବେ ନାହିଁ ବୋଲି ମତ ପ୍ରକାଶ ପାଇଛି ଆସିଲା ପରେ 3 ମନ୍ଥ ଆମେ ପ୍ରଥମେ ଟ୍ରେନିଂ ନେଲୁ ଏଠି କେମିତି କ'ଣ କରୁଛନ୍ତି ବ୍ୟବସ୍ଥା ସବୁ ବତେଇଦେଲେ ତାପରେ ଧୀରେ ଧୀରେ ଆମେ କରିବୁ ଇଚ୍ଛା ବି ଥିଲା ଧୀରେ ଧୀରେ ଶିଖିକି ଜାଣିନେଲୁ କାମ କେମିତି ହେଉଛି ଆଉ କାମ ତ କରିବାକୁ ପଡ଼ିବ ନା ମେନ୍ ଷ୍ଟ୍ରିମ୍କୁ ଆସିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ ସେ ଘୃଣାଠୁ ଏ ଘୃଣା କ'ଣ ଅଧିକ ନିହାତି ଭାବରେ ସଂଗଠିତ ହେଇଛୁ ବୋଲି ଆଜି ଗୋଟେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଆମକୁ ମିଳିଛି ଆଉ CMC ର ଭରସା ବି ଆମେ ଜିତିପାରିଛୁ ତାଙ୍କର ମାନେ ସେ ଆମକୁ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ତା ସହିତ ସବୁ ପିଲାମାନଙ୍କର ଗୋଟେ ପଞ୍ଚୁଆଲିଟି ପଣତା ଯାହାକି ଆମେ ଦେଖିପାରୁଛୁ ଯାହାକି ମାନେ ଏକାଠି ହେଲା ପରେ ସେମାନେ ସେସବୁ ଡେଭଲପମେଣ୍ଟ ହେଇଛି ସମସ୍ତ ମେନ୍ ଷ୍ଟ୍ରିମ୍ ଆମକୁ ଇଚ୍ଛା ଆମକୁ ବି ଇଚ୍ଛା ଅଛି କି ନାହିଁ ଆମେ ବି ଭଲରେ ଇନକମ୍ କରି ଲୋକଙ୍କ ସହିତ ଭଲରେ ମିଶିକି ରହିବା ପାଇଁ ଦେଶବାସୀ ହେବେ ସ୍ୱାବଲମ୍ବୀ ସ୍ୱାବଲମ୍ବୀ ଭାରତବର୍ଷର ସ୍ୱପ୍ନ ଦେଖୁଛନ୍ତି ଭାରତ ସରକାର ପ୍ରତ୍ୟେକଙ୍କ ହାତକୁ ମିଳିବ କାମ ଏବଂ ପ୍ରତ୍ୟେକ ହେବେ ସଶକ୍ତ କିନ୍ତୁ ବୁଝାପଡ଼େ ନାହିଁ ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା ଏମିତି କିଛି ବ୍ୟକ୍ତିବିଶେଷଙ୍କୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖେ କାହିଁକି ଯେତେବେଳେ କି ସମାଜର ନ କରିବା ଭଳି କାମକୁ ସେଇମାନେ ହିଁ ଆଜି କରି ଦେଖାଉଛନ୍ତି କ୍ୟାମେରା ପର୍ସନ୍ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ ନ୍ୟୁଜ୍ 7